ଆଜି ହେଉଛି 17 ତାରିଖ। ଆଜି ଜାଣିବା ଆମେ ଆଜିର ନ୍ୟୁ ଅପଡେଟ୍ ସୁଭଦ୍ରା ଯୋଜନାର ବିଷୟରେ। ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ ସୁଭଦ୍ରା ଯୋଜନା ଆବେଦନ ଓ ପଞ୍ଜୀକରଣ ପ୍ରକ୍ରିୟା। ସେହିପରି ଆଜି 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିବାର ଥିଲା, ଯେଟାକି କେତେ ସମୟରେ ଆସିବ ସେ ପୁରା ସ୍ପଷ୍ଟ ଜଣା ପଡୁନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଏହି ଯୋଜନାରେ ଶୁଭାରମ୍ଭ କରିବା ପାଇଁ ଆସିଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ଠାରେ, ଯୋଉଟାକି 10:50ରେ ପହଞ୍ଚିଯିବେ ଏୟାରପୋର୍ଟ ଠାରେ। ପ୍ରଧାନମନ୍ତ୍ରୀ ମୋଦି 11ଟାରୁ 10ଟାରେ ଗାଡ଼କଣର ବସ୍ତିରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ 11:15ରୁ 11:45 ଯାଏ ଆବାସ ହିତାଧିକାରୀଙ୍କ ସହ କଥା ହେବେ। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରେ ଦିନ 11:35ରେ ସଞ୍ଚୟ ପ୍ରାୟ 3.5 ଘଣ୍ଟା ରହିବାର କାର୍ଯ୍ୟକ୍ରମ ରହିଛି। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ଜନତା ମଇଦାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଶାଳ ମହିଳା ସମାବେଶର ଆୟୋଜନ କରାଯାଇଛି। ଯୋଉଟାକି ଜାଣି ହଉନି କି ସୁଭଦ୍ରା ଯୋଜନା 17 ତାରିଖ ଯୋଉଟା ପହିଲା କିସ୍ତି ପଡ଼ିବାର ଥିଲା କେତେ ସମୟରେ ପଡ଼ିବ, ହେଲେ ଏମିତି ଲାଗୁଛି କି 11ଟାରୁ 3ଟା ଭିତରେ ହିଁ ପଇସା ପଡ଼ିପାରେ। କିଛି ତ ଏତେ କନଫର୍ମ ଜଣା ପଡୁନାହିଁ, ହେଲେ ସରକାର ମୋଦିଙ୍କ ଗ୍ୟାରେଣ୍ଟି ଅଛି ତ ଆଜି 17 ତାରିଖରେ ତାଙ୍କ ଜନ୍ମଦିନ ଅଛି ତ ଗ୍ୟାରେଣ୍ଟି ଆଜି ପଇସା ପଡ଼ିବ ହିଁ ପଡ଼ିବ। ଏହି ଭିଡ଼ିଓରେ ଏତିକି ଜାଣିବା। ମୋ ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।